तो हेल्थ मैंने मुझे बाहरी पड़ी कंप्यूटर क्लास ଆଉ ଯିବା ଟାଇମ୍ରେ କି ମୋ ସହ ଏମିତି ହେବ କିଛି ମୁଁ ଜାଣିନଥିଲି। ଆଉ ମୋ ସହ କ'ଣ ହେଲା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବୁଝିପାରିବେ, ଜମା ସ୍କିପ୍ କରିବେ ନାହିଁ। ଆଉ ରାସ୍ତାରେ ଆସିବା ଟାଇମ୍ରେ କି ଜଣେ ଭାଇ ଆସିଥିଲେ, ତ ଭାଇଙ୍କୁ ଲିଫ୍ଟ ମାଗିଲାକୁ ଭାଇ ଲିଫ୍ଟ ଦେଇଥିଲେ। ସେ ଭାଇ ଜଣଙ୍କୁ ମୋତେ ଅଗ୍ରୱାଲ ପାଖରେ ଛାଡ଼ି ଦେଇକି ସେ ଚାଲିଗଲେ ଜୋରସୋର। ଆଉ ତାପରେ ମୁଁ ରାସ୍ତାରେ ଆସିବା ଟାଇମ୍ରେ କି ମୋ ଭାଇ ଜଣେ କାଳିଆ, ତ ୟାକୁ ତ ଜାଣିଥିବେ ନିହାତି ଆପଣ ଦେଖନ୍ତୁ। ତ ଇଏ ଆସୁଥିଲା, ତ ତାକୁ ମୁଁ ଲିଫ୍ଟ ମାଗିଲାକୁ ସେ ମୋତେ ଲିଫ୍ଟ ଦେଇଥିଲା ଆଉ ମୁଁ ବି ଚାଲି ଆସିଥିଲି କମ୍ପ୍ୟୁଟର କ୍ଲାସ୍। ଆଜି ମୋ ସହ କ'ଣ ହେଲା ନାହିଁ ମିଡ଼ିଆ, ମୁଁ ଆସିବା ଟାଇମ୍ରେ କି ମୋ ସାଇକେଲ ହେଇକି ହେଇଥିଲା, ତ ସେଥିପାଇଁ ମୁଁ ଲିଫ୍ଟ ମାଗିକି ଆସୁଥିଲି। आम आसी पहुँची गलु कंप्यूटर क्लास है आउ देखिए आप कंप्यूटर क्लास देखिए देखिए देखो ये कंप्यूटर क्लास है कंप्यूटर ମୁଁ ମୋର ଲାପଟପ୍ ଖୋଲି ବସିଥିଲି ଆଉ ମୋର କୋର୍ସ ଥିଲା OCIT A। ଯେଉଁମାନେ ବି OCIT A କରୁଛନ୍ତି ସେମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେହେତୁ ମୋ କୋର୍ସ ଥିଲା OCIT, ତାର ସଫ୍ଟୱେୟାର ଖୋଲିବା ପାଇଁ ଲେଟ୍ ହେଉଥିଲା, ତ ପ୍ରୋସେସରେ ଚାଲିଥିଲା। ଆଉ ପ୍ରୋସେସ୍ ଚାଲୁଥିବା ସମୟରେ ମୁଁ ଗୀତ ଶୁଣୁଥିଲି। ଆଉ କିଛି ସମୟ ଅପେକ୍ଷା କଲା ପରେ OCITର ବ୍ରାଉଜର ଖୋଲି ଯାଇଥିଲା, ତ ମୋର ୟୁଜର ଆଇଡି ଦେଇ ମୁଁ ଲଗ୍ଇନ୍ କରିଦେଇଥିଲି। ଯେହେତୁ ଆମ କୋର୍ସ OCIT A, ତ ସେଥିପାଇଁ ଆମର ସେକ୍ସନ୍ ୱାଇଜ୍ ପାଠ ପଢ଼ା ହେଉଥିଲା। ତ ସେକ୍ସନ୍ 6ରେ ମୁଁ ଥିଲି। ସେକ୍ସନ୍ 6 ଆଜି କମ୍ପ୍ଲିଟ୍ କରିବାର ଥିଲା ଆଉ ସେକ୍ସନ୍ 7କୁ ଯିବାର ଥିଲା। ଆଉ ଯେଉଁ ଲାପଟପ୍ରେ ଦେଖୁଛନ୍ତି ହାତଟି, ଏଇଟା ହେଲା ସ୍କିଲ୍ ଟାଇପିଂ। ତ ଆମେ କେମିତିକା ଜଲ୍ଦି ଟାଇପିଂ କରିପାରିବା ସେଇଟା ଶିଖୁଥିଲି। ଆଉ ତାପରେ ମୁଁ କମ୍ପ୍ୟୁଟର କ୍ଲାସ୍ରୁ ବାହାରି ଚାଲି ଆସିଥିଲି ଘରକୁ। कंप्यूटर क्लास छाड़ी चली आसली घर को जाऊँगी घर पहुँचले तार वीडियो देखिए। ଆଉ ତାପରେ ଘରକୁ ଆସିବା ଟାଇମ୍ରେ କି କେହି ଜଣେ ବି ଲିଫ୍ଟ ଦେଉନଥିଲେ, ତ ମୁଁ ଫୁଲ୍ ରାସ୍ତାଟା ଚାଲି ଚାଲି ଆସିଥିଲି ଘରକୁ ଆଜି। ଏଇଠି ମୋ ଭିଡ଼ିଓକୁ ଶେଷ କରୁଛି ହେଲା। ଆଗ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।